ଯୋଗ ହେଉଛି ଏକ ସାଧନ। ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଏବଂ ଶ୍ୱାସକ୍ରିୟା ନିୟନ୍ତ୍ରଣ ପାଇଁ ଯୋଗର ମାଧ୍ୟମ ହେଉଛି ଯୋଗ ଏବଂ ସୁସ୍ଥ ରହିବା ପାଇଁ ଆବଶ୍ୟକତା ପଡ଼େ ଯୋଗର। ଆଜି ହେଉଛି ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ। ଆଜିର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। ଏହା 2015ରୁ ଜୁନ 21 ତାରିଖରୁ ଆରମ୍ଭ ହୋଇଛି ଏହି ଯୋଗ ଦିବସ। ଏହି ଅବସରରେ କରୋନା ମହାମାରୀକୁ ନଜରରେ ରଖି ଭର୍ଚୁଆଲରେ କିଛି ଜାଗାରେ କରାଯାଉଛି ଯୋଗ ଦିବସ। ଏବଂ ଯଦି କହିବା ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ରହିଛି ସେଥି ସେମାନେ 20 ଜଣ ମିଶିକି ଗୋଟିଏ ଯୋଗ ଦିବସ ପାଳନ କରୁଛନ୍ତି। ଆମେ ଦେଖିବାକୁ ଚାହିଁବି ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠିକି ସମସ୍ତେ ବସିଛନ୍ତି ଏବଂ ଏବେ ଚାଲିଛି ଯୋଗ ଚାଲିଛି। ତା ସହିତ ସେମାନଙ୍କ ସହିତ ଆଲୋଚନା କରିବା ଯୋଗର ମହତ୍ଵ, କେତେ ସମୟ ସେମାନେ ଯୋଗ କରନ୍ତି ଏବଂ ଯୋଗ କେତେ ସୁସ୍ଥ ରହିବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଯୋଗ କରିବା ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଯଦି କହିବା ଯୋଗର ଆବଶ୍ୟକତା ଆଜିକା ଦିନରେ ବହୁତ ଅଧିକ, କାହିଁକି ନା ଅନେକ ସମୟରେ ଦେଖିବାକୁ ମିଳେ ରୋଗ ବା କୌଣସି ଅଶାନ୍ତି ଆସିଲେ ଆମେ ଯୋଗ କଲେ ଟିକେ ଠିକ୍ ହେଇଯାଏ। ଆପଣ କେତେ ସମୟ ଯୋଗ କରନ୍ତି ଆଉ ଯୋଗକୁ ନେଇ କ'ଣ କହିବାକୁ ଚାହିଁବେ ଆଜି? ଦେଖନ୍ତୁ, ବ୍ୟୟମାତ୍ ଲଭ୍ୟତେ ସ୍ୱାସ୍ଥ୍ୟ ଦୀର୍ଘାସୁ। ଏ ଯେଉଁ ଆମର ପୁରାତନ ପ୍ରାଚୀନ ସଂସ୍କୃତି ରହିଛି, ମହର୍ଷି ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପାତଞ୍ଜଳିଙ୍କର ଯୋଗ ଦୀକ୍ଷା, ଯୋଗ ଶିକ୍ଷା ଆମକୁ ଗୋଟେ ମହାର୍ଘ୍ୟ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାକୁ ଆମେ ଯୁବପିଢ଼ିମାନଙ୍କ ଭିତରେ ମାନେ ପ୍ରସାର କରିବା ଦରକାର। ଆଉ ଏ ଯୋଗକୁ ଆମର ଗୋଟେ ସାଧନ କରିବା ଦରକାର। ମନୁଷ୍ୟର ସାଧନ କରିବା ଦ୍ୱାରା ଯୋଗରେ ଯୋଗର ଯେଉଁ ଅଷ୍ଟାଙ୍ଗିକ ମାର୍ଗ ରହିଛି, ଯେଉଁ ଯୋଗର ଯେଉଁ ଶରୀରକୁ ଯେଉଁ ଉପଲବ୍ଧି ଦେଇଥାଏ, ସ୍ୱାସ୍ଥ୍ୟଗତ ଉପଲବ୍ଧି ଦେଇଥାଏ, ଶରୀର ସୁସ୍ଥ ରହିଥାଏ, ତେଣୁକରି ବିଶ୍ୱ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଯୁବକମାନଙ୍କୁ ଏବଂ ସବୁ ବର୍ଗର ଲୋକମାନଙ୍କୁ ମଧ୍ୟ ଏବଂ ଖାସ କରି ଯୁବକମାନଙ୍କୁ, ଆଉ ବର୍ତ୍ତମାନ ସମୟରେ ଯେଉଁ ମହାମାରୀ ଚାଲିଛି ସେଇଥିରୁ ବର୍ତ୍ତିବା ପାଇଁ ଯୋଗ ଆଜି ଗୋଟେ ଅପରିହାର୍ଯ୍ୟ ଆମ ପାଇଁ ହୋଇପଡ଼ିଛି। ତେଣୁକରି ଆମେ ସମସ୍ତେ ଯୋଗ କରିବା, ମାନେ ଆଜି କେବଳ ଯୋଗ ଦିବସ ବୋଲି ଯୋଗ କରିବା ନାହିଁ, ପ୍ରତିଦିନ ଯୋଗ ବ୍ୟାୟାମକୁ ଏକ ଗୋଟେ ଅଭ୍ୟାସଗତ ରୂପେ ପରିଣତ କରିବା। ଆପଣ କେତେ ସମୟ ଦିଅନ୍ତି ଯୋଗ ପାଇଁ? ଦେଖନ୍ତୁ, ମୁଁ ପ୍ରାତଃ ସକାଳୁ ଉଠି ସବୁବେଳେ ଦିନକୁ ଅଧଘଣ୍ଟେ ଯୋଗ କରେ ଏବଂ ପ୍ରାଣାୟାମ କରେ, ଏବଂ ଏଥିରେ ମୋର ଶାରୀରିକ ମଧ୍ୟ ଉପଲବ୍ଧି ଘଟିଛି, ଶାରୀରିକ ସୁସ୍ଥତା ଅନୁଭବ କରେ, ମୋତେ ବହୁତ ଭଲ ଲାଗେ ମଧ୍ୟ, ମାନେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ମୋତେ ସୁସ୍ଥ ଅନୁଭବ କରେ ଯୋଗ କରିବା ଦ୍ୱାରା। ନିହାତି ଭାବରେ ଯୋଗ କରିବା ଦ୍ୱାରା ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ମିଳିଥାଏ। ତା ସହିତ ଯଦି କହିବା କରୋନା ମହାମାରୀ ସମୟରେ ଯେଉଁ ଶ୍ୱାସକ୍ରିୟାରେ ବାଧା ଦେଖାଯାଉଛି ବା ଅନେକ ସମୟରେ ସମସ୍ୟା ଉପୁଜୁଛି, ତାକୁ ନେଇକି ନିୟନ୍ତ୍ରଣ ମଧ୍ୟ କରିହେବ। ଯୋଗ କରିବା ଦ୍ୱାରା ଶ୍ୱାସକ୍ରିୟାରେ ଯେଉଁ ସମସ୍ୟା ଘଟୁଛି ତାକୁ ମଧ୍ୟ ନିୟନ୍ତ୍ରଣରେ ଅଣାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ସମୟ ଯୋଗ କରନ୍ତି ଆଉ ଯେଉଁ ଏଇ ସମୟରେ କୋଭିଡ୍ ସମୟରେ ଦେଖିବାକୁ ମିଳୁଛି ଶ୍ୱାସକ୍ରିୟାରେ ଅନେକ ସମୟରେ ସମସ୍ୟା ଦେଖିବାକୁ ମିଳୁଛି, ଏଇ ଯେଉଁ ଯୋଗ କରିବା ଦ୍ୱାରା କେତେ ସୁସ୍ଥତା ଆମେ ଅନୁଭବ କରିପାରିବା? ତ ମୁଁ ସକାଳୁ ପ୍ରାତଃ ସକାଳୁ ଉଠେ, ଉଠି ସାରିଲା ପରେ ମୁଁ ନିତ୍ୟକର୍ମ ସାରିଲା ପରେ ମୁଁ ମୋର ମର୍ଣ୍ଣିଂୱାର୍କ ପାଇଁ ବାହାରେ। ତ ମର୍ଣ୍ଣିଂୱାର୍କରେ ସେଠି କିଛି ସମୟ ମର୍ଣ୍ଣିଂୱାର୍କ କରିସାରିଲେ ଏକ୍ସରସାଇଜ୍ ମଧ୍ୟ କରେ, ଏକ୍ସରସାଇଜ୍ ସହିତ ବି ଯୋଗ ବି ମୋର କଣ୍ଟିନ୍ୟୁ ରଖିଥାଏ। ଏମିତି ନୁହେଁ ଯେ ଖାଲି ମର୍ଣ୍ଣିଂୱାର୍କ ଖାଲି ଇଏ କଲେ ସକାଳୁ ଉଠିକି ଚାଲିଯିବା କି ଦୌଡ଼ିଗଲେ ବଢ଼ିଆ, ତା ସହିତ ଏକ୍ସରସାଇଜ୍ ଦରକାର। ତ ଏକ୍ସରସାଇଜ୍ ହେଲେ ଆମର କ'ଣ ବଢ଼ିଆ ହରମୋନ୍ ବି ବଢ଼ିଥାଏ, କିଛି ଆମର ବଡ଼ିର ଯେ କୌଣସି ପ୍ରକାର ଅମ୍ଳଜାନ ବି କମିଯାଏ। ଯେଉଁ ଆଜିକାଲିକା ଯେଉଁ ଯୋଗ କରନ୍ତି ବିଶେଷ କରି କେତେ ସମୟ ଆଉ କେଉଁ କେଉଁ ଯୋଗ କରନ୍ତି? ସକାଳଟେ ତ ମର୍ଣ୍ଣିଂ କ୍ଲାସ୍ ସହିତ ମୁଁ କମ୍ପଲସରି କିନ୍ତୁ ସୂର୍ଯ୍ୟ ନମସ୍କାର ପ୍ରତିଦିନ କରେ। ଭାବରେ ସୂର୍ଯ୍ୟ ନମସ୍କାର ପ୍ରତିଦିନ କରିବା ବେଳେ ସୁସ୍ଥତା ମିଳିଥାଏ, ଶାନ୍ତି ମଧ୍ୟ ରହିଥାଏ ମନ, ଯେଉଁ ନକାରାତ୍ମକ ଭାବ ଦେଖିବାକୁ ମିଳେ ତାକୁ ମଧ୍ୟ ସୁସ୍ଥ ରହିପାରିବା, ଯେଉଁ ନକାରାତ୍ମକ ଭାବ ଆମର ରହିଛି ତାକୁ ସକାରାତ୍ମକରେ ପରିଣତ କରିପାରିବା। ଆଉ ଯେଉଁ ସମୟରେ ଯେଉଁ କୋଭିଡ଼ ସମୟରେ ଅନେକ ସମସ୍ୟା ଆସୁଛି, ଶାନ୍ତି ମିଳିପାରୁନାହିଁ, ଅନେକ ସମୟରେ ଅଶାନ୍ତି ଆମ ଘେରି ରହିଛି କହିପାରିବା, କାହିଁକି ନା ଆମେ କରୋନା କାଳରେ କବଳିତ ହୋଇରହିଛି, ତାକୁ ତା ଭିତରୁ ସମସ୍ୟାରୁ ମୁକୁଳିବା ପାଇଁ ଗୋଟେ ଯୋଗ ହେଉଛି ଗୋଟିଏ ମାଧ୍ୟମ ଆଉ ମହୌଷଧି ଭାବରେ କାମ କରୁଛି ବୋଲି ଆମେ କହିପାରିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ହିନ୍ଦୁ ଜାଗରଣ ମଞ୍ଚର ଆବାହକ ରହିଛନ୍ତି ତନ୍ମୟ ସାହୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହିଁବେ କି ଯେଉଁ କରୋନା ଯେଉଁ କାୟ ବିସ୍ତାର କରିଛି ସେହି ସମୟରେ ସମସ୍ୟା ହେଉଛି ଅମ୍ଳଜାନ ନେବାରେ, ବହୁତ ଯେଉଁ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି, ଆମେ ବହୁତ ସମସ୍ୟାରେ ପଡ଼ୁଛେ, କ'ଣ କହିବାକୁ ଚାହିଁବେ ଯୋଗ କେତେ ସମସ୍ୟାରୁ ମୁକୁଳିବା ପାଇଁ ବାଟ? ଦେଖନ୍ତୁ, ଯୋଗ ଆଜିର ନୁହଁ, ଯୋଗ ହେଉଛି ଆମର ବହୁ ପୁରାତନ ପ୍ରକ୍ରିୟା। ଅନାଦି ଅନନ୍ତ କାଳରୁ ଋଷି ମହର୍ଷିମାନେ ଏଇ ଯୋଗ ପ୍ରାଣାୟାମ ମାଧ୍ୟମରେ ଶହ ଶହ ବର୍ଷ ବଞ୍ଚିବାର ନଜିର ଆମେ ସମସ୍ତେ ଦେଖିଛେ। ତେଣୁ ଆଜି ଦିନରେ ଆମେ ସମସ୍ତେ ଜାଣିଛେ, ଦେଖୁଛେ, ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖୁଛେ ଯେ ଜଣେ ମେଦାନ୍ତ ହସ୍ପିଟାଲର ଜଣେ ଡାକ୍ତର ଏଇ ବ୍ରିଦିଂ ଏକ୍ସରସାଇଜ୍ ଉପରେ କହିବା କାରଣରୁ ଆଜି ପୁରା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଯେ ବ୍ରିଦିଂ ଏକ୍ସରସାଇଜ୍ ମାଧ୍ୟମରେ ଆମେ ଆମର ଅମ୍ଳଜାନର ସ୍ତରକୁ ବଢ଼େଇ ପାରିବା। ତ ଆଜି ଯେଉଁଟା ସବୁଠୁ ବଡ଼ ସମସ୍ୟା ଏ କରୋନା ସମୟରେ, ଏବଂ ତା ସହିତ ଆମେ ଯେଉଁ ଇମ୍ୟୁନିଟି ପାୱାରର କଥା କହୁଛେ, ତ ଏ ଇମ୍ୟୁନିଟି ପାୱାର ଏ ଯୋଗ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ବଢ଼ିପାରିବ। ଆମେ ସମସ୍ତେ ପ୍ରତ୍ୟେକ ଦିନ ଯଦି କିଛି ସମୟ ବ୍ୟାୟାମ, ଯୋଗ, ପ୍ରାଣାୟାମ, ଆସନ କରିବା, ନିଶ୍ଚିନ୍ତ ଭାବରେ ଆମେ ସୁସ୍ଥ ରହିବା, ସୁରକ୍ଷିତ ରହିବା। ଆମେ ସମସ୍ତେ ଯେମିତି କେହି କହୁଥିଲେ ଆମେ ସୂର୍ଯ୍ୟ ନମସ୍କାରର କଥା, ପ୍ରତ୍ୟେକ ଦିନ 13 ମନ୍ତ୍ର ସହିତ ସୂର୍ଯ୍ୟ ନମସ୍କାର କରିବା, କମ୍ସେ କମ୍ 3-4 ଆସନ କରିବା। ପ୍ରାଣାୟାମରେ ଆମେ ସମସ୍ତେ ଜାଣିଛନ୍ତି ବ୍ରିଦିଂ ଏକ୍ସରସାଇଜ୍ କରିବା, ଅନୁଲୋମ ବିଲୋମ କରିବା, କପାଲଭାତି କରିବା, ଭର୍ଷିକା କରିବା, ଭ୍ରାମରୀ କରିବା। କମ୍ସେ କମ୍ ଏ 4 ପ୍ରାଣାୟାମ ଯଦି ଆମେ କରିବା, ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିବା ସହିତ ଅକ୍ସିଜେନ୍ ଲେବୁଲ ମଧ୍ୟ ଠିକ୍ ରହିବ। ଏବଂ ଆଜିର ଦିନରେ ବର୍ତ୍ତମାନର ଯେଉଁ ଆହ୍ୱାନ, ବର୍ତ୍ତମାନ ଏ ଯୋଗ ପ୍ରାଣାୟାମର ପ୍ରାସଙ୍ଗିକତା ବଢ଼ିଯାଇଛି। ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତେ ସଂକଳ୍ପ ନେବା ଯେ ପ୍ରତ୍ୟେକ ଦିନ ଆମେ ଯୋଗ ପ୍ରାଣାୟାମ କରିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା। କେବଳ ଆମେ ନୁହେଁ, ଆମ ପରିବାର, ଆମ ସମାଜ, ଆମ ଦେଶ ଏବଂ ଆମ ବିଶ୍ୱକୁ ଆମେ ଏ ବାର୍ତ୍ତା ଆଜିର ଦିନରେ ଦେବାର ଆବଶ୍ୟକତା ଅଛି। ନିହାତି ଭାବରେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା। ଆଜି ଦେଶ ପାଳୁଛି 7 ଆନ୍ତର୍ଜାତୀୟ ଯୋଗ ଦିବସ। ଏହାସହ 190 ଦେଶ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି। ଆଉ 2015 ଯେଉଁ ଯୋଗ ଦିବସ ଆରମ୍ଭ ହୋଇଥିଲା, ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତେ ପାଳୁଛନ୍ତି ଆନ୍ତର୍ଜାତିକ ଯୋଗ ଦିବସ। ଘରେ ରହିବା, ସୁସ୍ଥ ରହିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।